ଏୟାରପୋର୍ଟ ଭିତରେ ଏବେ ଅଛନ୍ତି ଆତତାଇ। ଯାହା ଖବର ମିଳିଛି ଆତତାଇ ମାନେ ପ୍ଲାନିଂ ଅଛି କି ଏକ ଜାହାଜକୁ ସେମାନେ ହାଇଜାକ୍ କରିବେ ଏବଂ ସେଠି ବସିଥିବା ଯାତ୍ରୀମାନଙ୍କୁ ସେମାନେ ଅଟକ ରଖିବେ ବୋଲି ଆମକୁ ବିଶ୍ୱସ୍ତରୁ ଖବର ମିଳୁଛି। ସୁରକ୍ଷାକର୍ମୀ ଏବଂ ଷ୍ଟାଫ୍ ମାନେ ସଜାଗ ରହିଛନ୍ତି, ଭିତରେ ଚାଲିଛି ଅପରେସନ୍। କେମିତି ଆତତାଇମାନଙ୍କୁ ଆରେଷ୍ଟ କରାଯିବ ବିନା କିଛି କ୍ୟାଜୁଆଲିଟିରେ, ଏ ଯେଉଁ ଆତତାଇମାନେ କେମିତି ପଶିଲେ, ଆମ ସୁରକ୍ଷା ବ୍ୟବସ୍ଥାରେ କ'ଣ ଦୁର୍ବଳତା ରହିଲା କି କ'ଣ ଅସୁବିଧା ଅଛି। ଏମିତି ଏକ ଘଟଣା ନିଶ୍ଚୟ ଆପଣମାନଙ୍କୁ ଆନ୍ଦୋଳିତ କରୁଥିବ, ହେଲେ ଏ ଯେଉଁ ଆତତାଇମାନଙ୍କୁ ଆରେଷ୍ଟ କରିବାଟା ଏହା ସତ ନୁହଁ, ଏହା ହେଉଛି ଏକ ମକ୍ ଡ୍ରିଲ୍ ଯାହା ନିୟମିତ ଚାଲେ ଆମ ଏୟାରପୋର୍ଟରେ। କାରଣ କେତେବେଳେ ଅବସ୍ଥା କିଛି ବି ହୋଇପାରେ, ସେଥିପାଇଁ ଆଗରୁ ସଜାଗ ରହିବା ପାଇଁ ଆମ ସୁରକ୍ଷାକର୍ମୀ ଏବଂ ବିମାନବନ୍ଦର କର୍ମଚାରୀମାନେ ଏମିତି କରନ୍ତି ମକ୍ ଡ୍ରିଲ୍। ଆଣ୍ଟି ହାଇଜାକିଂ ମକ୍ ଏକ୍ସରସାଇଜ୍ ହୋତି ହେ ଅଗର କଭି କୋଇ ହାଇଜାକ୍ ହୋ ଯାଏ ଏୟାରକ୍ରାଫ୍ଟ ତୋ ଉସକୋ ହର ଏୟାରପୋର୍ଟ ଲେଭେଲ୍ ପେ କୈସେ ଉସକୋ ହ୍ୟାଣ୍ଡେଲ୍ କରାଯାଏ ସିଚୁଏସନ୍ କୋ। तो उसी के लिए रिफ्रेशर कोर्स की तरह होता है जो साल में दो बार होता है, जिससे कि आदमी नए नए ट्रांसफर पे आते रहते हैं लोग, तो उसको हर नया आदमी उसको मतलब एक्सपर्टाइज हो जाए उसमें।